ଆଜିର ମୋଟିଭେସନ୍ ଆପଣମାନଙ୍କ ପାଇଁ। ଭଗବାନ ଶ୍ରୀକୃଷ୍ଣ ଏହା ସ୍ପଷ୍ଟ ଭାବେ କହିଛନ୍ତି ଯେ ସବୁ ମିଛ, କେବଳ କର୍ମ ହିଁ କାଲି ତମର ହେବ। ଏବଂ ଯଦି କର୍ମ ହେଉଛି ସତ୍ୟ, ତେବେ କର୍ମ କେଉଁଠାରେ ବିଫଳ ହେବ? ପ୍ରତ୍ୟେକ ସଙ୍କଟର ସମାଧାନ ହେବ, ଆଜି ନୁହେଁ ଯଦି କାଲି ହେବ। ଲୁହା ଯେତେ ଗରମ ହୁଏ, ସେତେ ଅଧିକ ଶକ୍ତ ହୁଏ। ସୁନାରେ ଯେତେ ନିଆଁ ଲାଗେ, ସେ ସେତେ ଉଜ୍ଜଳ ହୁଏ। ହୀରାରେ ଯେତେ ତୀକ୍ଷ୍ଣ ଧାର ଲାଗେ, ସେ ବି ସେତେ ଉଜ୍ଜଳ ହୁଏ। ଯଦି ଏକ କଞ୍ଚା ମାଟି ପାତ୍ର ଠିକ୍ ଭାବେ ପୋଡ଼ାଯାଏ, ତ ତା ଭିତରୁ ବି ସ୍ୱର କମ୍ପିତ ହେବା ଆରମ୍ଭ ହୋଇଯାଏ। ଯଦି ତୁମେ ସୂର୍ଯ୍ୟ ପରି ହେବାକୁ ଚାହଁ, ତ ତୁମକୁ ସୂର୍ଯ୍ୟ ପରି ନିଜକୁ ଜାଳିବାକୁ ପଡ଼ିବ। ଯଦି ତୁମେ ନଦୀ ପରି ଆଦର ପାଇବାକୁ ଚାହଁ, ତ ତୁମକୁ ପର୍ବତ ଛାଡ଼ିବାକୁ ପଡ଼ିବ। ଆଉ ଆମେମାନେ ଆଦମମାନଙ୍କର ବଂଶଜ, କାହିଁକି ଭାବିବା ଯେ ଆମ ଜୀବନ ସରଳ ହେବ ବୋଲି? ଆଉ କିଛି ସମୟ ଲାଗିବ, କିନ୍ତୁ ସଂଘର୍ଷ ନିଶ୍ଚିତ ଭାବେ ସଫଳ ହେବ। ପ୍ରତ୍ୟେକ ସଙ୍କଟର ସମାଧାନ ହେବ, ଆଜି ନୁହେଁ ଯଦି କାଲି ହେବ, କିନ୍ତୁ କର୍ମ ମିଥ୍ୟା ନ ହେବା ଦରକାର। ଧନ୍ୟବାଦ।